ହଁ ୟା ସତ କି ହୃଦୟ ଭାଙ୍ଗିଲେ ଜୀବନ ଚାଲିଯାଏନି। ହଁ ୟା ସତ କି ହୃଦୟ ଭାଙ୍ଗିଲେ ଜୀବନ ଚାଲିଯାଏନି। ଯନ୍ତ୍ରଣା ହେଉଛି ହେଲେ ଶବ୍ଦ ଶୁଣାଯାଉ ନାହିଁ। ମୋ ଏ ଭଲ ପାଇବା ବି ଏତେ ଅଜବ, ବିତାଇଥିବା ପ୍ରତି ମୁହୂର୍ତ୍ତ ଭୁଲି ହେଉ ନାହିଁ। ମୋ ଏ ଭଲ ପାଇବା ବି ଏତେ ଅଜବ, ବିତାଇଥିବା ପ୍ରତି ମୁହୂର୍ତ୍ତ ଭୁଲି ହେଉ ନାହିଁ। କିଏ ଚାଲିଯାଉଛି ହୃଦୟରେ ରହିବା ପରେ, କଷ୍ଟ ଲାଗୁଛି ସେ ଚାଲିଯିବା ପରେ। ଭଲ ପାଇବାର ମହତ୍ତ୍ୱ ବୁଝିହେଲାନି ଥିଲା ଯେବେ ସେ ପାଖରେ। ଭଲ ପାଇବାର ମହତ୍ତ୍ୱ ବୁଝିହେଲାନି ଥିଲା ଯେବେ ସେ ପାଖରେ। କଷ୍ଟ ଏବେ ହେଉଛି ସେ ଦୂରକୁ ଚାଲିଯିବା ପରେ। ମୋତେ ନ ଦେଖିଲା ପରି କହୁଛ ତୁମକୁ ଦେଖିବା ଭୁଲିଯିବି। ମୋତେ ନ ଦେଖିଲା ପରି କହୁଛ ତୁମକୁ ଦେଖିବା ଭୁଲିଯିବି। ହଁ ତୁମକୁ ଭଲ ପାଉଛି, ତୁମେ କିଏ ମୁଁ ଭୁଲିଯିବି। ଯଦି ମନ ଭରିଗଲା ନା କହିଦିଅ ଥରୁଟିଏ, ଯଦି ମନ ଭରିଗଲା ନା କହିଦିଅ ଥରୁଟିଏ, ଏ ସହର କ'ଣ ପୁରା ଦୁନିଆକୁ ଛାଡ଼ିଦେବି।